ଲିଜା, ଏ ଲିଜା, ଟିକେ ଶୁଣିଲୁ? ଓହୋ ଭାଇ, କଣ ହେଇଛି କହିଲୁ? ସକାଳଟାରେ ଏତେ ଜୋରେ ଚିଲଉଛୁ। ଟିକେ ପେପରଟା ପଢିଲୁ। ଗତକାଲି ରାତିରେ ଉଭୟ ମହିଳା ଏବଂ ପୁରୁଷ ବନ୍ଧୁ ମିଶିକି ଜନ୍ମଦିନ ପାଳନ କରୁଥିବା ସମୟରେ ନିଶାସକ୍ତ ହେଇ ସେଇମାନଙ୍କ ମଧ୍ୟରୁ କିଛି ଜଣ ନିଜ ମହିଳା ମିତ୍ରଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 3 ଜଣ ଖସି ପଳାଇଛନ୍ତି। ହେଲେ ଭାଇ, ଫଟୋରେ ତ ମୋ ସାଙ୍ଗମାନେ ସବୁ ଅଛନ୍ତି। ତା ମାନେ କାଲି ରାତିରେ ତା ମାନେ ତୁ କାଲି ଯୋଉ ବର୍ଥଡେ ପାର୍ଟିକୁ ଯିବୁ କହୁଥିଲୁ, ଏ ସବୁ ସେଠିକାର ଘଟଣା। ଏ ସବୁ ତ ସାଙ୍ଗ ମାନଙ୍କର କାରନାମା। ଭାଇ, ଆଜି ତୋ ପାଇଁ ମୋ ଜୀବନ ବଞ୍ଚି ପାରିଲା। ଆଉ ମୁଁ କାଲି ତୋତେ ଏତେ କଥା ଶୁଣାଇ ଦେଇଥିଲି, ମତେ କ୍ଷମା କରିଦେବୁ ଭାଇ, ସରି। ମୁଁ ଛାଡ ସେ କଥା। ମୁଁ ପରା ତୋ ଭାଇ, ମୁଁ ତ ରକ୍ଷା କରିବିନି ତ କିଏ କରିବ? ଆମ ଗୁରୁଜନ ମାନଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଠାରୁ ଟିକେ ଅଲଗା ହେଇଥାଏ। ହେଲେ ଗୋଟେ କଥା କେବେ ବି ଭୁଲିବେନି, ସେମାନେ ଯାହା ବି ଡିସିସନ ନିଅନ୍ତି, ସବୁ କିଛି ଆମ ଭଲ ପାଇଁ ହିଁ ହେଇଥାଏ।